ରାଜ୍ୟରେ ବଢୁଥିବା ହିଂସାକୁ ନେଇ ବଡ ବିବାଦ। ପଶ୍ଚିମବଙ୍ଗ ଭଳି ଓଡ଼ିଶା ସରକାରଙ୍କ ନାଁରେ ଅପରାଧୀ ପାଳିବାର ବଡ ବିବାଦ। ବିଧାୟକଙ୍କ ଗାଡି ନମ୍ବର ପରିବର୍ତ୍ତନ ପଛରେ ପୁଲିସ ଷଡ଼ଯନ୍ତ୍ର ହୋଇଛି ପ୍ରମାଣ। ପଞ୍ଚାୟତ ହେଉ କି ପୌର ଫାଇଟ, ମୁଣ୍ଡ ଗଡ଼ୁଛି ଅପରାଧୀଙ୍କୁ କିନ୍ତୁ ଦଣ୍ଡ ମିଳୁ। ଗୋଟିଏ ପଟେ ସରକାରଙ୍କର ଗୁଣ୍ଡା ପୋଷା ଅଭିଯାନର ଅଭିଯୋଗ, ଅନ୍ୟପଟେ ସରକାରୀ ପ୍ରାୟୋଜିତ ହିଂସା ମିଛ, ବରଂ ଶାସକ ଦଳର ଅଭିଯୋଗ ଓଡ଼ିଶାକୁ କରାଯାଉଛି ଅପମାନିତ। କିଏ ସତ ଆଉ କେତେ ସତ, ଆଜି ଦେଖନ୍ତୁ ମୋ ସହିତ ରୋକ୍ଠୋକ୍। ପ୍ରସଙ୍ଗ ହେଉଛି ଅପରାଧୀ ସୁରକ୍ଷାର ପଶ୍ଚିମବଙ୍ଗ ମଧ୍ୟ।